ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଅଂଶିକା ଡିଜାଇନର ଓଡ଼ିଆ। ଆଜି ମୁଁ ଆପଣମାନଙ୍କୁ ଫର୍ଟେକ୍ସ ବ୍ଲାଉଜ୍ର ଷ୍ଟିଚିଂ ବତେଇବି। ତ ମୁଁ ୟାର ଆଗରୁ କଟିଂ ବି ଭିଡ଼ିଓ ଛାଡ଼ିଛି, ଯଦି ଯେଉଁମାନେ ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଖିନେବେ। ତ ଏବେ ଦେଖନ୍ତୁ, ଏଇଟା ଯେଉଁ ବ୍ୟାକ୍ ସାଇଡ଼୍ର ମୁଁ ଡିଜାଇନ୍ କରିଛି, ୟାର ଭିଡ଼ିଓ ମଧ୍ୟ ଛାଡ଼ିଛି। ତ ଏବେ ଆମେ ବ୍ୟାକ୍ ସାଇଡ଼୍ରେ ଫାର୍ଷ୍ଟ ହେଉଛି ଯେଉଁ ପ୍ଲିଟ୍ ଦେବା। ଆଗରୁ ମୁଁ ଷ୍ଟିଚ୍ ଟାଇମ୍ରେ ପ୍ଲିଟ୍ ପକାଇ ନଥିଲି, ଯେଉଁ ଆମର ତଳେ ଡ୍ରେସ୍ ଏବଂ ସେ ପଟି ବସାଇବା ପରେ ହିଁ ମୁଁ ଏଇଥିରେ ଏବେ ପ୍ଲିଟ୍ ବସୁଛି। ତ ଯେତେବେଳେ ଚାହିଁବା ଆମେ ପ୍ଲିଟ୍କୁ କମ୍ ବେଶୀ କରିପାରିବା। ତ ଏବେ ଦେଖନ୍ତୁ, ଆମର ଯେଉଁ ଦୁଇଟା ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ଅଛି, ଫାର୍ଷ୍ଟ ଆମେ ତାକୁ ଷ୍ଟିଚ୍ କରିଦେବା। ଏଇଟା ଗୋଟେ ପଟ ଆମ ହେଇଯାଇଛି, ଆଉ ଗୋଟେ ପଟ ମଧ୍ୟ ଆମେ ଷ୍ଟିଚ୍ କରିକି ଏବେ କମ୍ପ୍ଲିଟ୍ କରିନେବା। ଯଦି ଆପଣ ବ୍ୟାକ୍ ସାଇଡ୍ ଡିଜାଇନ୍ କରୁନାହାନ୍ତି, ତ ଡାଇରେକ୍ଟ ତାକୁ ଆପଣ ଆଗ ଯେଉଁ ବ୍ୟାକ୍ ସାଇଡ଼୍ର ପ୍ଲିଟ୍ ବସାଇବେ, ତାପରେ ତାକୁ 1 ଇଞ୍ଚରେ ଫୋଲ୍ଡ କରିକି ଷ୍ଟିଚ୍ କରିଦେବେ। ଆଉ ଯେଉଁମାନେ ୟାର ଡିଜାଇନିଂ ଭିଡ଼ିଓଟା ଦେଖିନଥିବେ, ସେମାନେ ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଦେଖିଦେବେ। ୟାର ଭିଡ଼ିଓ ମୁଁ ଦେଇଛି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଏବେ ଦେଖନ୍ତୁ, ଏ ପ୍ଲିଟ୍ଟା ଆଗରୁ ମୁଁ ଯେଉଁ ମାର୍ଜିନ୍ ଡ୍ର କରିଥିଲି, ତା ଉପରେ ହିଁ ବିଲକୁଲ ଷ୍ଟିଚ୍ଟା ନେଇଛି, ଆଉ କେଉଁପଟେ ବି ଷ୍ଟିଚ୍ ଏପଟ ସେପଟ କରିନି। ତ ଏବେ ଆମର ବ୍ୟାକ୍ ସାଇଡ଼୍ ପ୍ଲିଟ୍ର ଷ୍ଟିଚ୍ ହେଇଗଲା। ତ ଦେଖନ୍ତୁ, ଯେହେତୁ ଫର୍ଟକ୍ସ ବ୍ଲାଉଜ୍ ଗୋଟେ ପ୍ଲିଟ୍ବାଲା ହିଁ ବ୍ଲାଉଜ୍, ତ ଏଇଥିରେ ଏବେ ଆମର ଯେଉଁ ମେଜରମେଣ୍ଟ ସବୁ ଅଛି, ଏଠି ଦେଖନ୍ତୁ, ଆଗରୁ ଆମେ ଯେଉଁ ସବୁ ମେଜରମେଣ୍ଟ କରିକି ତାକୁ ଡଟ୍ସ ଦେଇକି ରଖିଥିଲେ ମାର୍କ ଗୁଡ଼ା, ଏବେ ଆମେ ସେଇଥିରେ ହିଁ ତାକୁ ଷ୍ଟିଚ୍ କରିବା। ତ ଫାର୍ଷ୍ଟ ଆପଣ ଯେଉଁ ଫ୍ରଣ୍ଟ ସାଇଡ଼୍ ବଟମ୍ ପଟି ପଟେ ଅଛି, ସେଇଟା ଦେଖିନେବେ ଯେ ସାଇଜ୍ରେ ଅଛି କି ଉପର ତଳ ହେଇଛି, ନହେଲେ ଆପଣ ଯେତେବେଳେ ଷ୍ଟିଚ୍ କରିବେ ସେ ଉପର ତଳ ହେବା ମାନେ ଭଲ ଦେଖାଯିବନି, ଆଉ ଫିଟିଂ ମଧ୍ୟ ଠିକ୍ ଆସିବନି। ତ ଫାର୍ଷ୍ଟ ଆମେ ଯେଉଁ ତଳ ପଟ ରହିଛି ଆମର, ଯେଉଁଟା ପ୍ଲିଟ୍ ରହିଛି ଡଟ୍, ସେଇଟାକୁ ଆମେ ଆଗ ଷ୍ଟିଚ୍ କରିବା, ଯେଉଁଟାକି ଆମେ 2.5 ଇଞ୍ଚରେ ନେଇଛୁ 32 ସାଇଜ୍ ପାଇଁ। ତ ଆପଣ ଚାହିଁଲେ ଯେଉଁମାନେ 32ର କମ୍ ସାଇଜ୍ ପିନ୍ଧୁଛନ୍ତି, ସେମାନେ 2 ଇଞ୍ଚ ମଧ୍ୟ ନେଇପାରିବେ। ତ ମୁଁ ଏଇଥିରେ 2.5 ଇଞ୍ଚ ନେଇଛି। ତ ଆପଣମାନେ ଆପଣଙ୍କ ଦେହ ହିସାବରେ ନେବେ, କେଉଁଥିପାଇଁ ନର୍ମାଲ ଯେଉଁଟା ମୁଁ ମେଜରମେଣ୍ଟ ଗୋଟେ ବତେଇ ଦେଉଛି, ତା'ଠାରୁ ଆପଣ ଟିକେ କମ୍ ବେଶୀ ପଏଣ୍ଟରେ କିଛି 0.1 0.2 ଏମିତି କରିପାରିବେ। ତ ଏବେ ଆମ ବଟମ୍ ପଟି ସାଇଡ଼୍ରେ ଯେଉଁ ଆଉ ଗୋଟେ ଡଟ୍ଟା ଥିଲା, ତାକୁ ମଧ୍ୟ ଆମେ ଷ୍ଟିଚ୍ କରିବା। ଆଉ ବଟମ୍ ପଟି ସାଇଡ଼୍ରୁ ଯେଉଁଟା ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରୁଛେ, ସେଇଟା ହେଉଛି ମିଡ଼ିଲ୍ 1.2 ଇଞ୍ଚ ମାର୍ଜିନ୍ରେ ଅଛି। ଏବଂ ସାଇଡ଼୍ରୁ ଦେଖନ୍ତୁ, ଯେଉଁଟା ଆମର ସାଇଡ଼୍ ପଟୁ ହେଉଛି ଷ୍ଟିଚ୍ ପଡ଼ୁଛି, ଏଇଟା ଏଇ ଟାଇପ୍ରୁ ତେରଛା ହିଁ କପଡ଼ା ରହିବ, ତାପରେ ଷ୍ଟିଚ୍ ହେବ। ଆପଣ ତାକୁ କପଡ଼ାକୁ ସିଧା କରିକି କେତେବେଳେ ମଧ୍ୟ ଷ୍ଟିଚ୍ କରିବେନି, ଯେଉଁଟା ଆମର ସାଇଡ଼୍ ଡାଟ୍ ପଡ଼ିବ ପ୍ଲିଟ୍ଟା, ସେଇଟା ଆମର ତେରଛା ହେବ। ମୁଁ ଆପଣମାନଙ୍କୁ ଦେଖେଇଲି ମଧ୍ୟ ତେରଛାରେ ସେ କେଉଁ ଟାଇପ୍ର ଦେଖାଯାଉଥିବ, ତ ଯାଇକି ଆପଣଙ୍କର ଯେଉଁ ବ୍ଲାଉଜ୍ଟା ଥିବ ତା'ର ଫିଟିଂ ଭଲ ଆସିବ। ଏବେ ଯେଉଁଟା କାଖ ତଳେ ଅଛି ଆଉ ଗୋଟେ ପ୍ଲିଟ୍, ତାକୁ ମଧ୍ୟ ଆମେ ଷ୍ଟିଚ୍ କରିନେବା। ଆଉ ମୁଁ କଟିଂରେ କ୍ଲିଅର୍ ଭାବରେ ବତେଇଛି କେଉଁଥିରେ ଆମେ କେତେ ଇଞ୍ଚର ନେଇଛୁ ତା'ର ଯେଉଁ ପ୍ଲିଟ୍ ପାଇଁ, ତ ଆପଣମାନେ କଟିଂ ଭିଡ଼ିଓଟା ଦେଖିନେବେ। ଆକ୍ଚୁଆଲି ଫର୍ଟକ୍ସ ବ୍ଲାଉଜ୍ର କ'ଣ ହୁଏ କି, ଯଦି ଆପଣ ପରଫେକ୍ଟ ଫର୍ମୁଲାରେ ନ କରିବେ, ତ ସେ ତା'ର ଯେଉଁ ପଫ୍ଟା ରହିବ ସେଇଟା ଭଲ ଭାବରେ ଆସିବନି। ଦେଖନ୍ତୁ, ୟାର ବହୁତ ହି ସୁନ୍ଦର ପଫ୍ ଆସିଛି, ଯେମିତି ଆମ କଟୋରି ବ୍ଲାଉଜ୍ରେ ରୁହେ, ବିଲକୁଲ ପରଫେକ୍ଟ ୟାର ପଫ୍ ଆସିଛି। ଏବଂ ପିନ୍ଧିଲା ପରେ ମଧ୍ୟ ଆପଣଙ୍କ ବହୁତ ସୁନ୍ଦର ଫିଟିଂ ଆସିବ। ତ ଏବେ ତଳେ ଯେଉଁ ଆମର ଦେଖନ୍ତୁ ଯେଉଁ ୟକ୍ ପଟି ରହିଛି, ତାକୁ ଆମେ ଯୋଡ଼ିଦେବା। ତ ଏଇଥିରେ ମୁଁ ଫାର୍ଷ୍ଟ ହେଉଛି ଆମର ଯେମିତି ବ୍ଲାଉଜ୍ଟା ପିନ୍ଧିବା କଥା, ସେଇଥିରେ ମୁଁ ୟକ୍ ପଟିକୁ ରଖିଲି। ତ ଦେଖନ୍ତୁ, ଏବେ ଆମର ଯେଉଁ ପଛପଟେ ଆକ୍ଚୁଆଲି ସେ ପ୍ଲିଟ୍ଟା ରହିଯାଉଛି, ତ ୟାକୁ ଆମେ ଏଇ ଟାଇପ୍ର ଫୋଲ୍ଡ କରିକି ଷ୍ଟିଚ୍ କରିବା। ତ ଏବେ ଦେଖନ୍ତୁ, ମୁଁ ସେଇଥିପାଇଁ ଯେଉଁଟା ଆମର ରହିଛି ଉପର ପାର୍ଟଟା ଥିଲା, ତାକୁ ମୁଁ ଉପରକୁ ରଖିଛି, ସେ ପ୍ଲିଟ୍ଟାକୁ ଆମେ ଫୋଲ୍ଡ କରିଦେବା। ସିଧା ସିଧା ତାକୁ ଷ୍ଟିଚ୍ କରିକି ନେଇଯିବେନି, ଯଦି ଆପଣ ସିଧା ଷ୍ଟିଚ୍ କରିକି ନେବେ ଆପଣଙ୍କର ପଫ୍ଟା ଭଲ ଭାବରେ ଆସିବନି। ସେଇଥିପାଇଁ ଯେଉଁ ପ୍ଲିଟ୍ଟା ରହିଛି ତାକୁ ଆପଣ ଫୋଲ୍ଡ କରିଦେବେ ଟିକେ ତଳୁ, ତାପରେ 0.5 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ରେ ଏଇ ଟାଇପ୍ର ଆମେ ଷ୍ଟିଚ୍ କରିକି ଏବେ ଭି ପଟିକୁ ଯେଉଁ ଲଗେଇକି କମ୍ପ୍ଲିଟ୍ କରିଦେବା। ତ
ଆପଣ ମାନେ ଦେଖୁଥିବେ ଏଇଥିରେ ମୁଁ ଦୁଇଟାକୁ ଯେଉଁ ଟିକେ ହାଲକା ଫଣ୍ଡ କରିଛି। ଏବେ ଏଇଟା ଦେଖନ୍ତୁ ଆମର ଷ୍ଟିଚ୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଆଉ ଗୋଟେ ମଧ୍ୟ ଏଇ ଟାଇପ୍ର ଆମେ ପ୍ରିଣ୍ଟ ପକେଇକି ଭି ପଟି ଲଗେଇକି ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା। ତ ଏଇଥିରେ ଦେଖନ୍ତୁ ମୁଁ ଗୋଟେ ସାଇଡ଼୍ରେ ଯେଉଁଟା ଦୁଇଟା ସାରା ଏବେ କମ୍ପ୍ଲିଟ୍ ହେଇଯାଇଛି, ତ ଗୋଟେ ଯେଉଁଟା ଆମର ଭିପଟି ଉପରେ ମୁଁ ଆଉ ଗୋଟେ ଦୁଇଟା ଷ୍ଟିଚ୍ ପକେଇ ଦେଇଛି ଉପରେ। ତ ସେଇଟା ସୁନ୍ଦର ବି ଲାଗେ ଏବଂ କପଡ଼ାଟା ମଧ୍ୟ ଭଲ ଭାବରେ ରୁହେ, ଯେମିତିକି ଖଡ଼ି ଯିବାର ଆଉ ଚାନ୍ସ ରୁହେନି। ସେଇଥିପାଇଁ ଆପଣ ମଧ୍ୟ ଯଦି ଚାହିଁବେ ୟା ଉପରେ ଗୋଟେ ଷ୍ଟିଚ୍ ପକେଇବେ ପୁରା ତା ଷ୍ଟିଚ୍ ଉପରେ, ଆଉ ଗୋଟେ ଯେଉଁ 0.2 ଇଞ୍ଚ ଡିଷ୍ଟାନ୍ସରେ ଆପଣ ତା ତଳକୁ ଷ୍ଟିଚ୍ଟା ପକେଇବେ। ଦେଖନ୍ତୁ ମୁଁ ଏଥିରେ ଦୁଇଟା ଷ୍ଟିଚ୍ କରୁଛି ଏବଂ ଅଲରେଡ଼ି ମୁଁ ଆଉ ଗୋଟେ ଯେଉଁ ପାର୍ଟ ରହିଛି ସେଇଟା ମୁଁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିସାରିଛି। ଏବେ ଦୁଇଟା ସାରା ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା ଷ୍ଟିଚ୍ ହେଇକି। ତ ଏବେ ଦେଖନ୍ତୁ ମୁଁ ସିଧା ରଖୁଛି, ଯେଉଁଠି ଆମର ଯେଉଁ ଏକ୍ଚୁଆଲି ମାର୍କ ଗୁଡ଼ା ଅଛି ସେଇଗୁଡ଼ା ଆମର ସିଧା ସିଧା ରହିବା ଦରକାର। ମାନେ ଆପଣ ଯଦି ଦେଖିବେ ଦୁଇଟା ପାର୍ଟ ଅଲଗା ଅଛି କିନ୍ତୁ ଗୋଟେ ଲାଇନ୍ ଲାଗିବ। ତ ଏବେ ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ପାର୍ଟ ଗୁଡ଼ା ଆମେ ଯେଉଁ ୟକ୍ ଫଟି ସହିତ ଏଡ଼୍ କଲୁ ଉପର ପାର୍ଟକୁ, ତାପରେ ତଳେ ଏବେ ଆମେ 1 ଇଞ୍ଚର ଯେଉଁ ମାର୍ଜିନ୍ ଛାଡ଼ିଥିଲୁ ଯେଉଁଟାକି ଆମେ ଫୋଲ୍ଡ କରିବା ପାଇଁ, ତେବେ ଆମେ ଏଥିରେ 1 ଇଞ୍ଚ ଫୋଲ୍ଡ କରିଦେବା କପଡ଼ା। ଯେହେତୁ ମୁଁ ଫ୍ରଣ୍ଟ ସାଇଡ଼୍ଟା 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିଥିଲି, ତ 1 ଇଞ୍ଚ ମୁଁ ତଳେ ଫ୍ରଣ୍ଟ ପାଇଁ ଏବଂ 1 ଇଞ୍ଚ ଯେଉଁ ଆମର ୟକ୍ ପଟି ଏବଂ ଉପର ପାର୍ଟ ଜଏଣ୍ଟ ପାଇଁ ଏବଂ 0.5 ଇଞ୍ଚ ଆମର ସୋଲ୍ଡର୍ ଯେଉଁ ଜଏଣ୍ଟ ମାର୍କ ପାଇଁ ମୁଁ 2.5 ଇଞ୍ଚ ନେଇଥିଲି। ତ ଏବେ ଆମେ ତଳେ ଏଥିରେ 1 ଇଞ୍ଚର ମାର୍କ କରିକି ତାକୁ ଫୋଲ୍ଡ କରିଦେବା। ଯଦି ଆପଣ ଷ୍ଟିଚ୍ ମାର୍ଜିନ୍ ଗୁଡ଼ା ଯେତିକି ରଖୁଛନ୍ତି ସେତିକିରେ ହିଁ ଷ୍ଟିଚ୍ କରୁଛନ୍ତି, ତ ଆପଣଙ୍କୁ ଆଉ ବେକ୍ ପାର୍ଟ ସହିତ ଏହାକୁ ମେଜରମେଣ୍ଟ କରିବା ପାଇଁ ଦରକାର ପଡ଼ିବନି। ଯଦି ଆପଣ ଏଇ ଟାଇପ୍ର ଭାବୁଛନ୍ତି ଉପର ତଳ ହେଇଯିବ, ତ ଆପଣ ଗୋଟେ କାମ କରିବେ ଯେଉଁଟା ବେକ୍ ପାର୍ଟ ରହିଛି ତା ଉପରେ ରଖିକି ଏହାକୁ ମେଜରମେଣ୍ଟ କରିକି ଫୋଲ୍ଡ କରିବେ। ଆଗରୁ ମଧ୍ୟ ମୁଁ ତା'ର ମେଜରମେଣ୍ଟ ଭିଡ଼ିଓ ଦେଖେଇ ସାରିଛି। ତ ଏବେ ଆମର ଦୁଇଟା ପାର୍ଟ ଷ୍ଟିଚ୍ ହେଇକି କମ୍ପ୍ଲିଟ୍ ହେଇଗଲା। ଏଇଥିରେ ଦେଖନ୍ତୁ ଏବେ ଯେଉଁ ଷ୍ଟିଚ୍ ହେବା ପରେ ହେଉଛି ଆମର ସମାନ ରହିଛି, ଯେଉଁ ବଟମ୍ ପଟି ସାଇଡ଼୍ ଏବଂ ବେକ୍ ସାଇଡ଼୍ କେଉଁଠି ବି କପଡ଼ା ଉପର ତଳ ହେଇନି। ତ ଆଉ ଆପଣ ଦେଖିନିଅନ୍ତୁ ଯେଉଁ ଡଟ୍ସଟା ଅଛି ଆମର ତା'ର ଷ୍ଟିଚ୍ ମଧ୍ୟ ମୁଁ ଫୋଲ୍ଡ କରିକି କରିଛି, ତାକୁ ଏକାବେଳକେ ମିଶେଇକି ମୁଁ ଷ୍ଟିଚ୍ କରିନି। ତ ଏବେ ଆମର ଯେଉଁ ଦୁଇଟା ହେଉଛି ବଟମ୍ ଯେଉଁ ହୁକ୍ ପଟି କିମ୍ବା ଆପଣ ବଟମ୍ ପଟି ଲଗେଇବେ, ତ ସେ ସାଇଡ଼୍ରେ ହେଉଛି ପଟି ଏଇଟା ମୁଁ 1.5 ଇଞ୍ଚର ଗୋଟେ ପଟି ରେଡ଼ି କରିଛି, ଯେଉଁ ପଟେ କି ଆମେ ହୁକ୍ ଲଗେଇବା, ମାନେ ଏଇଟା ଉପରୁ ଷ୍ଟିଚ୍ ହେବ ଭିତରକୁ ମଡ଼ା ହେବ। ଆଉ ଗୋଟେ ପଟି ମୁଁ ତା'ର 2 ଗୁଣା ମାନେ 3 ଇଞ୍ଚରେ କାଟିଛି, ଯେଉଁ ଚଉଡ଼ାଟା ଆଉ ଲମ୍ବାଟା ଟିକେ ଏକ୍ସଟ୍ରା ରହିବ ସେଇଟା ଆମେ ପରେ ତାକୁ କଟ୍ କରିକି କାଟିଦେବା। ତ ଏବେ ଦେଖନ୍ତୁ ହୁକ୍, ଯଦି ଆପଣ ହୁକ୍ ଲଗାଉଛନ୍ତି ତ ହୁକ୍ଟା ଆପଣ ଲେଫ୍ଟ ସାଇଡ଼୍ରେ ଲଗେଇବେ, ହୁକ୍ ଘରଟା ରାଇଟ୍ ସାଇଡ଼୍ରେ କରିବେ। ତ ଆପଣ କେଉଁଥିରେ ବି ଧରନ୍ତୁ ଶାଢ଼ୀ ପିନ୍ଧୁଛନ୍ତି ନୂଆ ନୂଇ କଲେ ମଧ୍ୟ ସେ ଆପଣଙ୍କୁ କିଛି ଜଣା ପଡ଼ିବନି। ନହେଲେ ଯଦି ହୁକ୍ ଘରଟା ଆପଣ ଲେଫ୍ଟ ସାଇଡ଼୍କୁ ରଖୁଛନ୍ତି ତ ଟିକେ ଦେଖାଯିବା ଚାନ୍ସ ଥାଏ। ତ ମୁଁ ଆପଣମାନଙ୍କୁ ପରଫେକ୍ଟ ଫିନିସିଂରେ ବତେଇ ଦେଉଛି, ଏ ବ୍ଲାଉଜ୍ଟା ବହୁତ ହି ସୁନ୍ଦର ଲାଗିବ। ତ ମୁଁ ସେଇଥିପାଇଁ ଲେଫ୍ଟ ସାଇଡ଼୍ରେ ହେଉଛି ଦେଖନ୍ତୁ ଯେମିତି ଆମେ ବ୍ଲାଉଜ୍ ପିନ୍ଧିବା ଉପର ପଟୁ ଫାର୍ଷ୍ଟ ମୁଁ ଯେଉଁ 0.5 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ରଖିଥିଲୁ ଆଗରୁ 0.5 ଇଞ୍ଚରେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କଲି। ଏବେ ତାକୁ ଦେଖନ୍ତୁ ସିଧା ରଖିବା, ସିଧା କରିବା ତାକୁ, ଏଇଟା ଆମେ ଷ୍ଟିଚ୍ କଲେ ତାପରେ କପଡ଼ାକୁ ସିଧା କଲେ ଏବେ ଭିତରକୁ ଫୋଲ୍ଡ କରିଦେବା। ଏଇଥିରେ ଦେଖନ୍ତୁ ଭିତରକୁ ଫୋଲ୍ଡ କରିକି ଏବେ ଯେଉଁ ସାଇଡ଼୍ରେ ଅଛି ଆମେ ତଳକୁ ଯେଉଁ କପଡ଼ା 0.5 ଇଞ୍ଚ ଏକ୍ସଟ୍ରା ରଖିବା ଏବଂ ଏକ୍ସଟ୍ରା କପଡ଼ାକୁ ଆମେ କାଟିକି ବାହାର କରିଦେବା। ଏକ୍ସଟ୍ରା ଯେଉଁ କପଡ଼ା ଥିଲା ତାକୁ ଆମେ ଭିତରକୁ ମଡ଼ିଲୁ, ତାପରେ ଏବେ ଆମେ ସାଇଡ଼୍ରେ ଆଗ ଗୋଟେ ଷ୍ଟିଚ୍ ପକେଇଦେବା। ଯଦି ଆପଣ ଏଇ ଟାଇପ୍ର ବ୍ଲାଉଜ୍ଟା ଷ୍ଟିଚ୍ କରିବେ ତ ଆପଣଙ୍କର ଯେଉଁ ବଟମ୍ ପଟି କିମ୍ବା ହୁକ୍ ପଟିଟା ଥିବ ସେଇଟା ବହୁତ ହି ସୁନ୍ଦର ରହିବ ଏବଂ ଫିନିସିଂରେ ରହିବ। ତଳ ପଟେ ଯେଉଁ ଏକ୍ସଟ୍ରା ମୋଟା କପଡ଼ା ରହିଯାଇ ଏତେ ମୋଟା ରହିବନି, ତ ଏଇ ଟାଇପ୍ର ଆପଣ ଷ୍ଟିଚ୍ କରିବେ। ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ଆମେ ଯେଉଁଟା ଷ୍ଟିଚ୍ କଲେ ଫ୍ରଣ୍ଟ ସାଇଡ଼୍ଟାକୁ ଷ୍ଟିଚ୍ କରିଛେ,
बैक साइड टा आम फोल्ड करवा ये आप जी स्टिच मार्जिन चाहूबे ये मुझे 0.7 इंच रखुची 1 इंच टी एक्सट्रा लगे 0.7 इंच रखिक स्टिच पकई दूची। तो जदि आपण मैंने चाहिए ये हेमिंग करें जो हाथ सिलई पकाते बहुत जन अभ्यास अच्छे एवं से हाथ सिलई ही पसंद कर तो आपण ये हाथ सिलई करें कि डायरेक्ट मेसीन नहीं करदे कौन हुक पटिया आमर यह सब किसी देखा जाए तो ये आम देखो जो लेफ्ट साइड पार्टा कम्प्लीट हो जाइए आमर नेक रो जो पैटर्न रही मुझे एक्सट्रा कपड़ा को काटिकी काढ़ीदेली आमर नेक रो पैटर्न रहीगला। एबे जो आम राइट साइड रही देखो सही आम ऊपर स्टिच कले तल को मड़ीदे एवं तलू आम स्टिच करवा यहाँ कपड़ाटे आग आप 0.5 इंच स्टिच मार्जिन लगे दिंतु जहाद्वारा कि आपन जेतिक एक्स्ट्रा मार्जिन छाड़ी से एक्स्ट्रा मार्जिन टाइम आप स्टिच करेंगे ताठू कम एक्स्ट्रा मार्जिन नेबेनि कि ताठू अधिका नेबेनि। तो ये 0.5 इंच मुझे स्टिच करके आगे कम्प्लीट करदेवि आईटा पछपटू देखु मु पछपटू एड कर जोटा कि मोर हुक रो घर बन एवं स्टिच कलापर आम कपड़ाटा को काढ़ीद ये देखो मुझे ये कपड़ाटा को जो सीधा कल कपड़ा को एबे आमे ऊपर को ये फोल्ड करवा ये टाइप रखु या फोल्ड करवा। तो भीतर साइड यहाँ देखते जिते भीतर पटु देखिए आम से 0.7 इंच स्टिच मार्जिन जमी रखिक स्टिच करते तो यार आपको बेक साइड 0.7 इंच रो मार्जिन छाड़े यहाँ देखो 0.7 इंच रो मार्जिन छाड़ी जेहेतु आम 0.5 इंच स्टिच हो जाठार टी अधिका 0.7 इंच आम मार्जिन छाड़ा तापर जाए कपड़ा को ये टाइप फोल्ड करके स्टिच करवा। तो भिडियोटा जदि आप लैंडस्केप मोड्रे देखिए तो आपको इमेजटा आहरी जो भिडियोटा क्लीयर जना पड़ो। एबे एक्स्ट्रा देखो जो कपड़ाटा अच्छे बड़का कपड़ाटा को भीतर को मड़ीदेली जो आम ऊपर फोल्ड करते जो स्टिच मार्जिन ऊपर न रखिकी हल्का टिके भीतर को नहीं जी मैंने ऊपर को चढ़ई देवे जमी स्टिच मार्जिन रहा ऊपर को टिके चढ़ई कि आम स्टिचटा पकईवा जहाद्वारा कि आम हुक धरतु बारंबार लगा लुगी कले से जो स्टिचटा हो पतला हो जा कपड़ाटा से पाखे छिड़बन जदि आप टे ऊपर को करदे थे। तो ये देखो आम जमी फोल्ड करते बिलकुल सेमती स्टिच करके कम्प्लीट करदे तो मुझ तलपटू स्टिच करूँगीपर को नौ कपड़ाटा कहीं ऊपर एवं जाए आम फिनिशिंग होनी आमर जो नेक रो पट्टी बस आमे तलपटू ही सब बड़े फिनिशिंग कामटा आरंभ करवा जेहेतु आम तल जो यक पट्टीटा रही आम अलरेडी फोल्ड कर सारी। तो ये जो एक्स्ट्रा कपड़ा अच्छे आम कटिंग करवा तो से आमर जोटा लेफ्ट साइड पार्ट रही आगे आप रखिए तार जो नेक हिसाब से पैटर्नटा जो होमर जमी राउंड सेप हो ताको आगो चॉक रे मार्क करदे हल्का टिके डाउन करदे आकु कट करदे दीटे सारा पार्ट आमर रेडी गला। तो ये ये देखु आप देखु तार जो राउंड सेप थी आमर से परफेक्ट अच्छी फर्स्ट हूँ आम ये जो रही आमर नेक रो पट्टी ताको बसई नवा। तो जदि आपण मैंने चाहिए ये पाइपिंग रो यूज करें कि मुझे नॉर्मल आमर जो ऑरेंज कलर कपड़ा रही ही स्टिच करके फोल्ड करदेवि और फ्रंट साइड में किसी पाइपिंग दौनी जदि आपण मैंने चाहिए तो पाइपिंग दे पारे और पाइपिंग रो वीडियो मध्ये छाड़ी ऑलरेडी आपण मैंने केमती पाइपिंग बनइबे और लगेबे तो से टाइप रही लगे पारे। तो ये देखो यहाँ आमर जो क्रॉस पट्टी मुझे कटिंग करके रखी जो आमर बॉटम पट्टी साइड आम टे एक्स्ट्रा कपड़ा कटिंग करवा मैंने 0.5 इंच एक्स्ट्रा कपड़ा रखा। तो आ गोटे साइड एक्स्ट्रा कपड़ा रखिक आम 0.5 इंच एमती स्टिच करी
ଯୋଉ ଯେମିତି ସେପ୍ରେ ଅଛି ନେକ୍ର ବିଲକୁଲ ସେମିତି ସେପ୍ରେ କମ୍ପ୍ଲିଟ୍ କରିଦେବା। ତ ଏବେ ଦେଖନ୍ତୁ ଯୋଉ ନେକ୍ଟା ଆମର ରାଉଣ୍ଡ ସେପ୍ ରହିଛି, ତ ଆପଣ ଛୋଟ ଛୋଟ କଟ୍ ଟିକେ ଲଗାଇ ଦେବେ ଯୋଉଥିରୁ ସର୍କଲ୍ ହେଇଛି ଆମର ଷ୍ଟିଚ୍ଟା ଯୋଉଠି ହେଇଛି ସେତିକି ପର୍ଯ୍ୟନ୍ତ ତାକୁ କଟ୍ କରିବେ, ତାଠୁ ଭିତରକୁ ନେବେନି ନହେଲେ ସେ କପଡ଼ା କଟିଯିବ। ତ ଟିକେ ଧ୍ୟାନ ସେ କାଟିବେ, ଯୋଉ ଛୋଟ ଛୋଟ କଟ୍ ଗୁଡ଼ା ଲଗାଇ ଦେବା ମାନେ ଆମର ଯୋଉ ରାଉଣ୍ଡ ସେପ୍ଟା ଅଛି ତାର ଫିନିସିଂ ପରଫେକ୍ଟ ହେଇକି ବାହାରିବ। ଏବେ ଫ୍ରଣ୍ଟ ସାଇଡ଼ରେ ଦେଖନ୍ତୁ ଯୋଉ କପଡ଼ାଟାକୁ ଆମେ ଫୋଲ୍ଡ କରିବା ଏବଂ ଭିତରକୁ ମଡ଼ିକି ତାକୁ ଆମେ ଷ୍ଟିଚ୍ କରିବା। ଆଉ ଆପଣ ଯେତେବେଳେ ମଧ୍ୟ ନେକ୍ କୁର୍ତ୍ତୀ ହଉ କିମ୍ବା ବ୍ଲାଉଜ୍ ହଉ ନେକ୍ର ଷ୍ଟିଚ୍ କରୁଛନ୍ତି, ତ ଷ୍ଟିଚ୍ ମାର୍ଜିନ୍ଟା ବରାବର ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ଲାଉଜ୍ଟା ଫିନିସିଂ ରହିବ କିମ୍ବା କୁର୍ତ୍ତୀ ମଧ୍ୟ ଫିନିସିଂ ଦେଖାଯିବ। ତ ଏବେ ଦେଖନ୍ତୁ ଆମର ଗୋଟେ ପାର୍ଟ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ସାଇଡ଼୍ ମଧ୍ୟ ଯେଉଁ ଅଛି ସେଇଥିରେ ମଧ୍ୟ ଆମେ ଯେଉଁ 0.5 ଇଞ୍ଚ ରହିଛି ସେ କପଡ଼ାକୁ ଆମେ ଫୋଲ୍ଡ କରିବା ଭିତରକୁ। ତ ମୁଁ ଏଇଟା ଉପରୁ ଷ୍ଟିଚ୍ କରୁଛି ଏବଂ ଯେଉଁଠି ଆମର ହୁକ୍ ପଟିଟା ରହିଛି ସେଇପଟେ ଆମେ ତାକୁ ଫୋଲ୍ଡ କରିକି ଭିତରକୁ କରିକି ଷ୍ଟିଚ୍ କରିଦେବା। ଯେଉଁ ବଳକା କପଡ଼ା ରହିଛି ତାକୁ କଟିଂ କରିକି କାଢ଼ି ଦିଅନ୍ତୁ। ଏବେ ଦୁଇଟା ପାର୍ଟ ଆମର ଅଲରେଡ଼ି ରେଡ଼ି ହେଇଗଲା, ତ ଏବେ ଆମେ ଉପରେ ଦେଖନ୍ତୁ ଏଠାରେ ଗୋଟେ ଯେଉଁ 5 ଇଞ୍ଚର ସରି ଯେଉଁ 5 ନମ୍ବର ଷ୍ଟିଚ୍ଟା ହେଉଛି ତାକୁ ଆମେ ପକାଇ ଦେବା। ଯଦି ଆପଣ ଷ୍ଟିଚ୍ ପକାଇ ପାରୁନାହାନ୍ତି ଛୁଞ୍ଚି ସୂତାରେ ସେଇଥିରେ ଟିକେ ବଡ଼ ବଡ଼ ଷ୍ଟିଚ୍ ପକାଇ ଦିଅନ୍ତୁ। ତ ସ୍ଲିଭ୍ ଆଗରୁ ମୁଁ ରେଡ଼ି କରିସାରିଛି, ଏବେ ଦେଖନ୍ତୁ ସୋଲ୍ଡର୍ ଆମେ ଏଇଥିରେ ଷ୍ଟିଚ୍ କରିବା। ତ ବ୍ଲାଉଜ୍କୁ ଆମେ ଯେମିତି ପିନ୍ଧୁ ଯେମିତି ସିଧା ଆମେ ବ୍ଲାଉଜ୍ ପିନ୍ଧୁ ସେମିତି ଆଗ 0.2 ଇଞ୍ଚରେ ଆପଣ ଯୋଡ଼ି ଦେବେ ଦୁଇଟା କପଡ଼ାକୁ। ଯଦି ଆମେ ଏଇ ଟାଇପ୍ର ଷ୍ଟିଚ୍ଟା କରୁଛୁ ତ ଫିନିସିଂ ରୁହେ ଏବଂ ଆପଣ ଯାହା ବି ଡ୍ରେସ୍ ପଟି ଲଗେଇଥିବେ ସେଇ ଜିନିଷଟା ଆପଣଙ୍କର ସବୁବେଳେ ମାନେ ଯେମିତି କାନ୍ଧରେ ହଉ କିମ୍ବା ଦେହରେ ଚୁପିବା ଭଳିଆ ଲାଗିବନି। ତ ସେଇଥିପାଇଁ ଫାର୍ଷ୍ଟ ଆମେ ଯେଉଁ ଅଛି କାନ୍ଧଟା ତାକୁ ଆମେ ଷ୍ଟିଚ୍ କରିଦେବା ହାଲକା ଟିକେ, ଯେମିତି ଦୁଇଟା କପଡ଼ା ଆଟାଚ୍ ହେଇଯିବ। ତାପରେ ତାକୁ ଅଣ୍ଟେଇ ଦେବା, ଅଣ୍ଟେଇବା ପରେ ଏବେ ଦେଖନ୍ତୁ ଏଇଥିରେ ଯେଉଁ 0.5 ଇଞ୍ଚର ଏଇଟା ଷ୍ଟିଚ୍ ହେବା କଥା ମୁଁ ଫ୍ରଣ୍ଟ ସାଇଡ଼୍ଟା 0.7 ଇଞ୍ଚ କରୁଛି ଏବଂ ବ୍ୟାକ୍ ସାଇଡ଼୍ଟା 0.5 ଇଞ୍ଚ, ମାନେ ଯେଉଁ ନେକ୍ ଲାଇନ୍ ପଟୁ ଆମେ ତେର୍ଛା କରିକି ସ୍ଲିଭ୍ ପଟେ ଆମେ ଷ୍ଟିଚ୍ କରିବା, ଯାହାଦ୍ୱାରା କି ଆମର ଏଇଥିରେ ବ୍ୟାକ୍ ନେକ୍ ଡେପ୍ଥ ଅଛି 10 ଇଞ୍ଚ କିନ୍ତୁ ସେ କାନ୍ଧ ଖସିବନି ଯଦି ଆମେ ସେଇଥିରେ ଡୋରି ନ କଲେ ମଧ୍ୟ ସେ ଭଲ ଭାବରେ ରହିବ। ତ ଠିକ୍ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଯେଉଁ ରହିଛି ସୋଲ୍ଡର୍ଟା ତାକୁ ତେର୍ଛା କରିକି ଷ୍ଟିଚ୍ କରିବା, ହାଲକା ଟିକେ ତେର୍ଛା କରିବେ, ବହୁତ ମଧ୍ୟ ତାକୁ ତେର୍ଛା କରିବା ଦରକାର ପଡ଼ିବନି ଯେହେତୁ ଆମେ ସୋଲ୍ଡର୍ର ମେଜରମେଣ୍ଟ କମ୍ ନେଇଛୁ। ତ ଏବେ ଏଇଥିରେ ଦେଖନ୍ତୁ ଦୁଇଟା ସାରା ଆମର ଷ୍ଟିଚ୍ ହେଇକି କମ୍ପ୍ଲିଟ୍ ହେଇଗଲା। ଏବେ ଆମର ସ୍ଲିଭ୍ ଏଡ୍ କରିବା ଏଇଥିରେ, ତ ଆପଣ ଚାହିଁଲେ ସୋଲ୍ଡର୍ ପାଖରେ ଦୁଇଟା ଷ୍ଟିଚ୍ ପକାଇ ଦେବେ ଯାହାଦ୍ୱାରା କି ଆପଣଙ୍କର ସେ ଷ୍ଟିଚ୍ଟା ଫିଟିବାର ଚାନ୍ସ ଆଉ ରହିବନି। ଏକ୍ଚୁଆଲି ଆମେ ଯେଉଁ ଗୁଡ଼ାରେ ଗୋଟେ ଟାଇମ୍ରେ ପାଇପିଂ ବସାଉ ସେଇଟା ଅଲଗା ହୁଏ ଏବଂ ଏଇଟା ଯେହେତୁ ବ୍ୟାକ୍ ପାର୍ଟଟା ଅଲଗା ଡିଜାଇନ୍ ହେଇଥାଏ, ତ ଏଇଟା ପରେ ମୁଁ ଷ୍ଟିଚ୍ କରିଛି। ଏବେ ଦେଖନ୍ତୁ ଆମେ ସ୍ଲିଭ୍କୁ ଷ୍ଟିଚ୍ କରିବା, ତ ସ୍ଲିଭ୍ର ଆଗ ଫ୍ରଣ୍ଟ ସାଇଡ଼୍ ଆପଣ ଦେଖିନେବେ କେଉଁଟା ଫ୍ରଣ୍ଟ ସାଇଡ଼୍ ରହିଛି ତାକୁ ସିଧା କରିକି ରଖିବେ, ତାପରେ ହେଉଛି ଆମର ଯେଉଁ ମେନ୍ ବ୍ଲାଉଜ୍ ରହିଛି ତା ଉପରେ ଆପଣ ସ୍ଲିଭ୍ଟାକୁ ଅଣ୍ଟେଇ ଦେବେ ଏବଂ ଷ୍ଟିଚ୍ କରିଦେବେ। ଏଇଟା ଆପଣଙ୍କୁ ସହଜ ଉପାୟ ଜାଣିବା ପାଇଁ କେଉଁଟା ଉପର ତଳ ଦେଖିବା ଦରକାର ନୁହଁ, ସିଧା ଯେମିତି ବ୍ଲାଉଜ୍ରେ ସ୍ଲିଭ୍ ଏଡ୍ ହୁଏ ସେଇ ଟାଇପ୍ର ରଖିଦେବେ, ତାପରେ ତାକୁ ଉପରକୁ ଅଣ୍ଟେଇ ଦେବେ। ଏବେ ମଝିରୁ ଆମେ ଷ୍ଟିଚ୍ କରିବା ସବୁବେଳେ, ଯେତେବେଳେ ବି ଆମେ ସ୍ଲିଭ୍ ଜଏଣ୍ଟ କରୁଛୁ ମଝିରୁ ଜଏଣ୍ଟ କରିବା ଏବଂ ଗୋଟେ ସାଇଡ଼୍ ଜଏଣ୍ଟ ହେଇସାରିଲା ପରେ ପୁଣି ଥରେ ସେ ମଝି ପାର୍ଟରୁ ହିଁ ଆମେ ଆଉ ଗୋଟେ ସାଇଡ଼୍ରେ ଷ୍ଟିଚ୍ କରିକି ତାକୁ କମ୍ପ୍ଲିଟ୍ କରିବା। ଏଇଟା ହିଁ ହେଉଛି ଆପଣଙ୍କର କୁର୍ତ୍ତୀ ହଉ ବ୍ଲାଉଜ୍ ହଉ ଡ୍ରେସ୍ ହଉ ଆପଣ ଯେଉଁଥିରେ ବି ସ୍ଲିଭ୍ ଲଗେଇବେ ଏଇଟା ହିଁ ତାର ଫର୍ମୁଲା। ତ ଏବେ ଏଇଥିରେ ଦେଖନ୍ତୁ ଆମର ଯେଉଁ ଗୋଟେ ସାଇଡ଼୍ର ସ୍ଲିଭ୍ ଲାଗି ସାରିଛି, ଆଉ ଗୋଟେ ମଧ୍ୟ ଆମେ ଏଇ ଟାଇପ୍ର ସ୍ଲିଭ୍ ଆଟାଚ୍ କରିନେବା।
ତ ଏବେ ଆମର ଦୁଇଟା ସାରା ସ୍ଲିଭ୍ ଆମେ ଆଟାଚ୍ କରିଦେଇଛୁ ଏବଂ ଏଇଥିରେ ଦେଖନ୍ତୁ ମୁଁ ପିନ୍ ଲଗେଇଛି। ପିନ୍ ଲଗେଇବା ପରେ ଯେଉଁ ବଳକା କପଡ଼ା ଦେଖନ୍ତୁ ବହୁତ କପଡ଼ା ବଳୁନି ମୋର, ଅଳ୍ପ କିଛି ଯେଉଁ ବଳକା କପଡ଼ା ରହିଯାଉଛି ତାକୁ ଆମେ କଟିଂ କରିକି ଆଗ କାଢ଼ିଦେବା। ଯେଉଁଟା ଆମର ବେକ୍ ସାଇଡ଼୍ର ଆକ୍ଚୁଆଲି କପଡ଼ା ସେଇଟା ହିଁ ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ ଆମେ ରଖିକି କପଡ଼ାକୁ କାଟିଥିଲୁ ସେଇ ହିସାବରେ ହିଁ ଆମେ କଟିଂ କରିବା, ଯାହାଦ୍ୱାରା କି ଆମର ଯେତିକି ଏକ୍ସଟ୍ରା ମାର୍ଜିନ୍ ଆମେ ରଖିଥିଲୁ ସେତିକି ହିଁ ଏକ୍ସଟ୍ରା ମାର୍ଜିନ୍ ରହିବ। ତ ଠିକ୍ ସେଇ ଟାଇପ୍ର ଦେଖନ୍ତୁ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଯେଉଁ ବଳକା କପଡ଼ା ରହିଛି ଆମେ ତାକୁ କଟିଂ କରିକି କାଢ଼ିଦେବା। ଏବେ ଦୁଇଟା ସାରା ଆମର କଟିଂ ହେବା ପରେ ଦୁଇ ସାଇଡ଼୍ରେ ଆମେ ଷ୍ଟିଚ୍ ଲଗେଇଦେବା। ତ ଏଇଥିରେ ମୁଁ ଷ୍ଟିଚ୍ ଦେଖନ୍ତୁ କରିଦେଇଛି, 0.5 ଇଞ୍ଚର ଆମର ଷ୍ଟିଚ୍ ରହିଯାଇଛି। ଏବେ ଆମେ ବ୍ଲାଉଜ୍ଟାକୁ ଅଣ୍ଟେଇ ଦେବା, ସେଇଟା ଆମର ଯେମିତି ବ୍ଲାଉଜ୍ ପିନ୍ଧୁଥିଲୁ ଆମେ ସିଧା ସିଧାରେ ଷ୍ଟିଚ୍ ହେଲା, ଏବେ ଆମେ ଅଣ୍ଟେଇକି ଏଇଥିରେ ଫିନିସିଂର ଯେଉଁଟା ଫିଟିଂ ମାପ ଅଛି ଆମେ ତାକୁ ମେଜରମେଣ୍ଟ କରିକି ଷ୍ଟିଚ୍ ଲଗେଇବା। ତ ସେଇଥିପାଇଁ ଫାର୍ଷ୍ଟ ହେଉଛି ଆପଣ ବ୍ଲାଉଜ୍ଟାକୁ ଅଣ୍ଟେଇ ଦିଅନ୍ତୁ, ତାପରେ ତାକୁ ଭଲ ଭାବରେ ରଖନ୍ତୁ ସିଧା କରିକି। ଏବେ ଯେଉଁଟା ଆମର ଫ୍ରଣ୍ଟ ପାର୍ଟ ରହିଛି ଏଇଥିରେ ଆପଣ ପିନ୍ ଲଗେଇବେ ସବୁଥିରେ। ମୁଁ ଗୋଟେ ସ୍ଲିଭ୍ରେ ଆଗ ପିନ୍ ଲଗେଇ ଦେଉଛି, ତାପରେ ହେଉଛି ଯେଉଁଟା ଆମର ଫ୍ରଣ୍ଟ ବଟମ୍ ପଟି ରହିଛି ତାକୁ ଆମେ ବେକ୍ ପାର୍ଟର ଯେଉଁଟା ମିଡିଲ୍ ପାର୍ଟ ଏବଂ ଫ୍ରଣ୍ଟ ସାଇଡ଼୍ର ଯେଉଁଟା ମଝି ହେଉଛି ସେ ଦୁଇଟାକୁ ଆଗ ସମାନ କରିକି ରଖିବା, ତାପରେ ସାଇଡ଼୍ରେ ଗୋଟେ ପିନ୍ ଲଗେଇ ଦିଅନ୍ତୁ। ତ ଆପଣଙ୍କ ଯେଉଁ ଫିଟିଂଟା ରହିବ ସେଇଟା ପରଫେକ୍ଟ ରହିବ, ଜମାରୁ ସାଇଡ଼୍କୁ ହେବନି। ତ ଏବେ ଏଇଥିରେ ଆମେ ପିନ୍ ଯେତିକି ଅଛି ତାପରେ ଆମେ ପିନ୍ ଆଟାଚ୍ କରି ଚାଲିବା। ଆଉ ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି ଯେଉଁମାନେ ବି ସିଲେଇ କରୁଛନ୍ତି ଘରେ ସେମାନେ ଆଲପିନ୍ ଆଣିକି ରଖନ୍ତୁ, ସେ ବହୁତ କାମରେ ଲାଗିବ ଆପଣଙ୍କର, ମାନେ ପରଫେକ୍ଟ ଜିନିଷ ବନେଇବାରେ ବହୁତ ହେଲ୍ପ କରିବ। ଏବେ ଏଇଥିରେ ଦେଖନ୍ତୁ ମୁଁ ସାଇଡ଼୍ରେ ଯେତିକି ଅଛି ପିନ୍ ସବୁ ଲଗେଇଦେବି। ପିନ୍ ଲଗେଇବା ମାନେ ଆମର ଯେଉଁ କପଡ଼ାଟା ଏପଟ ସେପଟ ଆଉ ହେବନି, ଆମେ ୟାପରେ ହେଉଛି ଏଥିରେ ଯେଉଁ ଫିଟିଂ ମାର୍କିଂ ରହିଛି ଆମେ ତାକୁ ଫିଟିଂ ଲାଇନ୍ ମାର୍କ କରିପାରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ଆପଣମାନେ ବୁଝିପାରୁଛନ୍ତି ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଚ୍ୟାନେଲରେ ଆସିଛନ୍ତି ଯେହେତୁ ଆପଣମାନେ ଯଦି ବୁଝିପାରୁଛନ୍ତି ଗୋଟେ କମେଣ୍ଟ ମଧ୍ୟ କରିଦେବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣମାନେ ବୁଝି କେତେ ଦୂର ବୁଝିପାରୁଛନ୍ତି। ଆଉ ଯେଉଁମାନେ ଚ୍ୟାନେଲ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ତ ଏବେ ଦେଖନ୍ତୁ ଆମର ଯେଉଁ ମୋହରୀର ମେଜରମେଣ୍ଟ ଥିଲା 6 ଇଞ୍ଚ, ମୁଁ 6 ଇଞ୍ଚରେ ଗୋଟେ ମାର୍କ କଲି ଏବଂ ଯେଉଁଟା ଆମର ହୁକ୍ ପଟି ରହିଛି ହୁକ୍ ପଟି ପଟୁ ଚାରି ଭାଗ ଚେଷ୍ଟ ଓ ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚରେ ୟାକୁ ଗୋଟେ ମାର୍କ କଲି। ଏବଂ ତଳେ ଦେଖନ୍ତୁ ତଳେ ହେଉଛି ଆମର ଯେଉଁଟା ୱେଷ୍ଟର ମେଜରମେଣ୍ଟ ଥିଲା ଯେଉଁ 28 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ 7 ଇଞ୍ଚ, 7 ଇଞ୍ଚରେ ଗୋଟେ ମାର୍କ କଲି ଠିକ୍ ସେଇ ଟାଇପ୍ର ହିଁ। ଏବେ ଆଉ ଗୋଟିଏ ଯେଉଁ ଏଇ ସାଇଡ଼୍ରେ ରହିଛି ଆମର ସ୍ଲିଭ୍ରେ ଆମେ ମହୁରୀର ମେଜରମେଣ୍ଟ ନେବା 6 ଇଞ୍ଚ, ଏଗେନ୍ ଆମେ ତାକୁ ଯେଉଁ ଚେଷ୍ଟର ଦେଖନ୍ତୁ ତାର ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ, 8 ଇଞ୍ଚରେ ଗୋଟେ ମାର୍କ କରିବା। ଏବଂ ତଳେ ହେଉଛି ଆମର 7 ଇଞ୍ଚରେ ଆଉ ଗୋଟେ ଆମେ ମାର୍କ କରିବା। ତ ଏବେ ଆପଣ ପୁରା ଦେଖନ୍ତୁ ଏଇ ଟାଇପ୍ର ମେଜରମେଣ୍ଟ କରିବେ, ଯଦି ଏଇଟା 14 ଇଞ୍ଚ ତ ଆଉ ଗୋଟେ ସାଇଡ଼୍ ହେଲେ 14 ଇଞ୍ଚ, 28 ଇଞ୍ଚ ଆପଣଙ୍କର ବଡ଼ି ଏରାଉଣ୍ଡ ୱେଷ୍ଟ ମେଜରମେଣ୍ଟ ବାହାରିଗଲା ଠିକ୍ ସେଇ ଟାଇପ୍ର। ଚେଷ୍ଟର ମେଜରମେଣ୍ଟ ଏବେ ଦେଖନ୍ତୁ ଏପଟୁ ଆମେ ଏଇଟା 16 ଇଞ୍ଚ ହେବ ତ ଆପଣଙ୍କର 32 ଇଞ୍ଚର ହେଇଗଲା। ଏବେ ଦେଖନ୍ତୁ ଯେଉଁ ଫିଟିଂ ଲାଇନ୍ଟା ଆପଣ କେମିତି ସିଧା କରିବେ, ଏଇଥିରେ ହେଉଛି ଯେଉଁ ଆମର ତିନିଟା ଏବେ ଆମେ ପଏଣ୍ଟ କରିଛୁ ଦେଖନ୍ତୁ ମହୁରୀରୁ ଚେଷ୍ଟକୁ, ଚେଷ୍ଟରୁ ୱେଷ୍ଟକୁ ଆପଣ ସିଧା ଲାଇନ୍ରେ ଡ୍ର କରିବେ। ଏଇଥିରେ ଦେଖନ୍ତୁ ଯେଉଁମାନଙ୍କ ଧରନ୍ତୁ ବହୁତ ମସଲ ଥାଏ ସେ ଅଲଗା, ମୋ ମାଆ ସବୁବେଳେ ତାଙ୍କର ବ୍ଲାଉଜ୍ ଗୁଡ଼ା ଏଇ ଟାଇପ୍ର ସେ ସିଧା କଲା ମାନେ ତାଙ୍କୁ ଫିଟିଂ ଭଲ ଆସେନି, କିନ୍ତୁ ଯଦି ଆପଣ ପରଫେକ୍ଟ ଫିଟିଂ ଚାହୁଁଛନ୍ତି ତ ଏଇ ଟାଇପ୍ର ଆପଣ ଷ୍ଟିଚ୍ଟା ଯଦି ଗୋଟେ ଲାଇନ୍ରେ ପକେଇବେ ତ ଆପଣଙ୍କର ଯେଉଁ
ଚେଷ୍ଟ ପାଖରେ କପଡ଼ା ଜମାରୁ ଡଚାକୁଚା ହେଇକି ରହିବନି ଏବଂ ସେ ସୁନ୍ଦର ଦେଖାଯିବ। ଏବେ ଆମେ ଏଇଥିରେ ଷ୍ଟିଚ୍ କରିକି ଆକୁ କମ୍ପ୍ଲିଟ୍ କରିନେବା ଦୁଇଟା ସେରା ଯେଉଁ ଦୁଇପଟେ, ଏବଂ ଏଇଥିରେ ଏକ୍ସଟ୍ରା ଷ୍ଟିଚ୍ କିଛି ମଧ୍ୟ ଆମେ ପକେଇଦେବା, ଇନକେସ୍ ଆମେ ପରେ ତାକୁ ଖଣ୍ଡିକି ମଧ୍ୟ ଢିଲା କରିପାରିବା। ତ ଏବେ ଆମର ଏକ୍ଚୁଆଲି ବ୍ଲାଉଜ୍ର ଯେଉଁଥିରେ ଷ୍ଟିଚ୍ ସବୁ କମ୍ପ୍ଲିଟ୍ ହୋଇଯାଇଛି, ପରେ ମୁଁ ଏଇଥିରେ ହୁକ୍ ଏବଂ ତା'ର ହୁକ୍ ଘର ଖାଲି ବନେଇଦେବି। ତ ଆମର ବ୍ଲାଉଜ୍ର ଯେଉଁ ଷ୍ଟିଚିଂ ହେଉଛି କମ୍ପ୍ଲିଟ୍ ହୋଇଯିବ, ଏବଂ ତା'ର ମୁଁ ଏବେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇଦେବି, ସେ କେଉଁ ଟାଇପ୍ର ଫିନିସିଂ ରହିବ, ପରଫେକ୍ଟ ତା'ର ଯେଉଁ ପଫ୍ଟା ରହିଛି ସେଇଟା ବି କେତେ ସୁନ୍ଦର ଆସିଛି ଆପଣମାନେ ନିଜେ ଦେଖିନେବେ। ତ ଏବେ ଆମେ ଏଇଥିରେ ହେଉଛି ଏଇ ଟାଇପ୍ର ଷ୍ଟିଚ୍ କରିକି ଦୁଇଟା ସାରା ସାଇଡ଼୍କୁ ଆମେ କମ୍ପ୍ଲିଟ୍ କରିବା, ଏବଂ ଆପଣମାନେ ଦେଖିପାରୁଥିବେ ମୋର ବ୍ଲାଉଜ୍ କେତେ ସୁନ୍ଦର ହୋଇଛି। ତ ଆପଣମାନେ ମଧ୍ୟ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଥ୍ୟାଙ୍କ ୟୁ।